ହଁ 30 ତାରିଖ ରେଜଲ୍ଟ ବାହାରିବ ତାପରେ ପିଟି ମିଟିଂ କେନ୍ଦ୍ର ତେଣୁ ଏଇ ମିଟିଂ ଯାହା କହିବ ଏଇ 30 ତାରିଖ ହେଲା ତାପରେ ସଲ୍ୟୁସନ କୁ ଆସ ଆଜ୍ଞା ଏପଟେ ଦେଖ ସଲ୍ୟୁସନ ଏଇଟାରେ ଦିଟା ଜିନିଷ ତମେ ଦେଖିବ କ୍ୱେଶ୍ଚିନ୍ ପଢିଲା ବେଳେ ଏଇ ଜିନିଷଟାକୁ ଆଗ ଦେଖିବ କୋଉ ଜିନିଷଟାକୁ କହିଲି x and କଣ ହେଲା y greater than equal 0 greater than equal to 0 ବା less than ଆଜ୍ଞା equal to 0 ଅଛି ଏଇ ଦିଟା ଯାକ ଜିନିଷକୁ ଦେଖିବାକୁ ପଡିବ ମାନେ ରେଡି ହେଇକି ପଡିଥିବ କିଏ ପାଟି କରୁଛି କି ରେ ନାଇଁ ଶୁଣୁନାହାନ୍ତି ଏଇଠି ଆପଣ ବ୍ୟାଙ୍କରେ ସବୁ ଶୁଣୁଛନ୍ତି ମାନେ ମୁଁ କଣ ଆପଣ ମୁଁ ଆଡଭୋକେଟ ବୁଝିଲେ କି ଆପଣ ରିବା ଟିକେ ଦେବାକୁ ଚାହୁଁଛି ବୁଝିଲେ କି କହିଲେ ଆପଣ ସେଟା ଭାବିବେନି ଯେ ଗୋଟେ କିଏ ଆମ ଅନ୍ କରୁଛି ରେ ବହୁତ ବାହାରେ କୋଉ ଦେଖାଲେ ଦିଟା ଜିନିଷ ଏଠାରେ ଦେଖ ଏବେ ଶୁଭିଲା ଆରେ ହଁ ନା ହଁ ନାଇଁ ସାର୍ ଆଜ୍ଞା ସାର୍ ସବୁ ହଁ ଏଇଟାରେ ଦେଖ କୋଶ୍ଚିନ୍ ରେ ପଡିଥିବ ଏଇ ଯୋଉଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ ନା ଲେସ୍ ଦେନ୍ ଇକ୍ୱାଲ ଟୁ ଏଇ ଦିଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଦିଟା ଜାଣି ସାରିଲା ପରେ ତମେ ତାପରେ ଯାହା କରିବ ବୁଝିଲା ଆଜ୍ଞା ସାର୍ ତେଣୁ ଆମେ କଣ କରିବା ନା ବର୍ତ୍ତମାନ ସଲ୍ୟୁସନ କୁ ଆସିବା କଣ ସଲ୍ୟୁସନ କରିବା ସଲ୍ୟୁସନ ହବ ଦେଖ ଏଇଟାରେ ସେମିତି କରିବା ଆଗରୁ ଯେମିତି କରୁଥିଲେ କଣ କରିବା ଇଫ if ମାନେ y equals to first equation देखिए y equals to 0 ହଁ ବାସ୍ ଇଫ y is equal to 0 ତାହେଲେ x is equal to କେତେ ହବ ଫାର୍ଷ୍ଟ ଇକ୍ୱେସନ ଟା 6 ନା ନାହିଁ if x is ଆଜ୍ଞା equal to 0 ତାହେଲେ 3y sir is equal to ହଁ 6 y is equal to 2 ତେଣୁ এই ଇକ୍ୱେସନ ଟା ହବ ତୋର ଫାର୍ଷ୍ଟ ଇକ୍ୱେସନ ଟା ହବ x ଟା କୋଉଟେ ଗଲା 6 ଆଉ y ହେଲା 2 এইটা ହେଲା ବୁଝିଲା ନାହିଁ ଆଜ୍ଞା sir ସେକେଣ୍ଡ ଟା ଇକ୍ୱେସନ ଟା ହିନ୍ତି ହବ if y is equal to 0 5x is equal to 10 ହେଲେ x is equal to କେତେ ହବ 2 ସେମିତି if x is equal to 0 ତାହେଲେ 2y ହବ 10 y କେତେ ହବ 5 ହେଲା ନାହିଁ ଏଟା ହେଲା ଆଜ୍ଞା sir 2 5 ତେଣୁ ଆମର ଦିଟା ଜିନିଷ ରହିଲା ଦେଖେ এইটা ଦୁଇ ଇକ୍ୱେସନ ର ହେଲା 2 5 ଏକ ର ହେଲା 6 2 ଆମର ଏଇ ଦିଟା ଲାଇନ ଟଣା ହବ ବୁଝିଲା yes sir ଦେନ୍ ସେକେଣ୍ଡ ପେଜ କୁ ଚାଲ କୁଆଡେ ଗଲା ସେକେଣ୍ଡ ପେଜ ପେଜ এইটা ପେଜ କାଲିର ଯୋଉ ବୁଝେଇଥିଲି ଏଟା 2 ହେଲା ତାପରେ ଆଡ କରିବା ପେଜ ବର୍ତ୍ତମାନ ଆସ ସଲ୍ୟୁସନ କୁ କଣ କରିବା ସଲ୍ୟୁସନ କଣ ହବ କହ ଆରେ କଣ କରିବା ଗ୍ରାଫ କରିବା ଆଜ୍ଞା sir ବାସ୍ ଏଇଟାରେ ଲେଖି ଚାଲ ସେମିତି ଗ୍ରାଫ ପେପର ଧରିଛ ନା ନାଇଁ ଆଜି କିଛି ଏଟା କାମକୁ ନୁହଁ ଖାଲି ଗୋଟେ ଏଟା ଗ୍ରାଫ ପେପର ନହେଲେ ଏଟା କେମିତି କରିବ ଏନେ ଏଟା ସିନା ମୁଁ ଏମିତି ଇଏରେ କରିଦଉଛି 2 3 4 5 6 7 8 ଏଭଳିଆ ହେଲା ହେଲା
এইটা কম করিয়া এটা হলা 0 এটা হলা এটা হলা x এটা হলা y ହେଲା ଆରେ ହଁ ନା ନାଇଁ yes sir ଫାର୍ଷ୍ଟ ଇକ୍ୱେସନ ଟା କେତେ ହବ 6 2 ହଁ ନା ନାଇଁ हाँ दुई yes sir ଏଇଟା 6 এইটা ହେଲା 2 এই দুইটাକୁ ଜଏଣ୍ଟ କର ହେଲା এই ଲାଇନଟା କଣ ହେଲା yes এই লাইনটা ହେଲା x প্লস y এটা ହେଲା x প্লস y x প্লস 3y পুରା গ্রেଟর দেন ইকুয়াল টু 6 এই লাইনটা তারপর লাইন কোন ଦେଇଛି 2 5x plus 5 2 5 दुई पाँच এটা ହେଲା 2 এটা ହେଲା 5 এই 2 5 ଜଏଣ୍ଟ କର କଲା এই লাইনটা ହେଲା ଆମର 5x ପ୍ଲସ୍ 5x plus 2y greater than equal এটা ହେଲା 5x ପ୍ଲସ୍ 2y ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ତେଣୁ ସେ କଣ କହୁଛି ଦିଟା ଯାକ ଇକ୍ୱେସନ କଣ କହୁଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ ମାନେ କଣ ଲାଇନ ର କୋଉଠି ହବ ଲାଇନ ର ଏଇ ପଟଟା କଣ ହବ ଆରେ এটা ଲାଇନ greater than ଏଇଟା ହେଲା ଗ୍ରେଟର ଦେନ୍ ଏଇ ପାର୍ଟଟା କଣ ହବ ତଳ less than ପାର୍ଟଟା ଏଇଟା ହେଲା ଲେସ୍ ଦେନ୍ ତେଣୁ ଆମେ ଲାଇନ ର ଉପରକୁ ଏନେ ନବା ତାମାନେ ଏଇ ଏରିଆ ଗୁଡା ସବୁ ନବା ଆଚ୍ଛା ଯୋଉଟା ଦିଟା ଲାଇନ ର ଦିଟା ଇକ୍ୱେସନ କୁ କ୍ରସ କରୁଥିବ ତାମାନେ ଏଇଠେ ଏଇ ଲାଇନ ଟା କ୍ରସ କରୁଛି ଏଇ ଲାଇନ ଟା ବି କ୍ରସ କରୁଛି এইটা ହେଲା ଫିଜିବୁଲ ରିଜିଅନ ହେଲା yes sir ତେଣୁ ଆଉ ଦେଖେ ତିନିଟା ଏଇଠି ବି ଗୋଟେ ହଉଛି ଏଇଠି ଦେଖେ ଗୋଟେ ହଉଛି ଏଇଟା ଗୋଟେ ଏରିଆ ହଉଛି ଏଇଟା ଗୋଟେ ଏରିଆ ହଉଛି ଆହୁରି ତିନିଟା ଏରିଆ ହଉଛି କିନ୍ତୁ ଏଇ ଲାଇନ ଟା କଣ ହଉଛି ନା ୟାର ଯଦି ତଳକୁ ଦେଇଥାନ୍ତା ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ ତାହେଲେ ଏଇ ଏରିଆଟା ହେଇଥାନ୍ତା ତେଣୁ ଏଟା ହବନି ଏଇ ଲାଇନଟାର ହେମିତି ଲେସ୍ ଦ୍ୟାନ୍ ଦେଇଥାନ୍ତା ୟାର ଗ୍ରେଟର ଦ୍ୟାନ୍ ଦେଇଥାନ୍ତା ତାହେଲେ ଏଇ ଏରିଆଟା ହେଇଥାନ୍ତା ତେଣୁ ଏଟା ହବନି ବୁଝିଲା ଏଇ ଏରିଆର ହେମିତି ଗ୍ରେଟର ଦ୍ୟାନ୍ ଥାନ୍ତା ୟାର ଲେସ୍ ଦ୍ୟାନ୍ ଥାନ୍ତା ତାହେଲେ ଏଇ ଏରିଆଟା ହେଇଥାନ୍ତା ତେଣୁ ଏଇ ଏରିଆ ହେଲାନି କୋଶ୍ଚିନ୍ ଅଛି ଦିଟା ଯାକ ଗ୍ରେଟର ଦ୍ୟାନ୍ ତା ମାନେ ଏଇ ଏରିଆଟା ମାନେ ବୁଝିଲା sir जो गोटे greater than ହେଇଥିଲେ ଆଉ ଗୋଟେ less than ହେଇଥିଲେ କୋଉଟା କଣ ହେଇଥାନ୍ତା କହିଲେ? ସେଇ ଲାଇନ ର ଦେଖିକିନି ଏଇଟା ଧର ଲେସ୍ ଦ୍ୟାନ୍ ହେଇଥାନ୍ତା ଏଇଟା ତଳକୁ ହେଇଥାନ୍ତା ଏଇ ଲାଇନ ଟା ଆଜ୍ଞା ୟାର ଗ୍ରେଟର ଦ୍ୟାନ୍ ହେଇଥାନ୍ତା ଉପରକୁ ହେଇଥାନ୍ତା ତେଣୁ ଏଇ ଏରିଆଟା ହେଇଥାନ୍ତା ବୁଝିଲା ତ ଏଇ ଲାଇନଟାର ଆଜ୍ଞା ଦ୍ୟାନ୍ ଏଇ ଲାଇନର ଗ୍ରେଟର ଦ୍ୟାନ୍ କିନ୍ତୁ ଦିଟା ଯାକ ଲାଇନ ତମର ଗ୍ରେଟର ଦ୍ୟାନ୍ ଅଛି ତେଣୁ ଗ୍ରେଟର ଦ୍ୟାନ୍ ମାନେ ଏଇ ଲାଇନଟା ଏଇ ଏରିଆଟା ହିଁ ଗୋଟିଏ ଆଉ କିଛି ହବନି ଏରିଆ ଏଇ ଲାଇନଟା ଧର ହେଇଥାନ୍ତା ୟାର ଲେସ୍ ଦ୍ୟାନ୍ ହେଇଥାନ୍ତା ୟାର ବି ଲେସ୍ ଦ୍ୟାନ୍ ତାହେଲେ ଏଇ ଏରିଆ ହେଇଥାନ୍ତା ୟାର ଲେସ୍ yes ଦ୍ୟାନ୍ ହେଇଥାନ୍ତା ୟାର ଗ୍ରେଟର ଦ୍ୟାନ୍ ହେଇଥାନ୍ତା ଏଇ ଏରିଆଟା ହେଇଥାନ୍ତା କିନ୍ତୁ ବର୍ତ୍ତମାନ ଦେଖିଲେ ଯେ ଏରିଆ ଆମର ଏଇ ତିନିଟା ଯାକ ଦିଟା ଯାକ ଗ୍ରେଟର ଦ୍ୟାନ୍ ରେ ଅଛି ଯେହେତୁ ତେଣୁ ଏଇ ଏରିଆଟା ହବ ହେଲା yes sir ତେଣୁ ଏଇଟା ହେଲା ଫିଜିବୁଲ ରିଜିଅନ ଫିଜିବୁଲ ରିଜିଅନ ରେ ଆମର କଣ କଣ ପଏଣ୍ଟ ଆସିଲା ଦେଖ ଏଇଟା ଗୋଟେ ଦେଇପାରିବା ନା ଏ ଏଇ ପଏଣ୍ଟଟା ଏଇ ଯୋଉ ପଏଣ୍ଟଟା ଅଛି ୟା ନାଁ ଦେଇପାରିବା ବି ଏଇଠି ଗୋଟେ ନାଁ ଦେଇପାରିବା ସି କେତେଟା ପଏଣ୍ଟ ହେଲା ଏ ଚାରିଟା ଦିଟା ନା ଏ ତିନିଟା ଏ ବି ସି ଦେଖ ଏ ବି ସି ମୁଁ କୋଉଠି ଲେଖିଲି ଓକେ ଓକେ ହେଲା ଆଜ୍ଞା ତେଣୁ ଏବିସି ରେ ଏ ଜାଗାରେ ବର୍ତ୍ତମାନ ଦେଖିବା ଏକ୍ସ କୋଉଠି ରହୁଛି ୱାଇ କୋଉଠି ରହୁଛି ଆମର ଟୋଟାଲ ମିନିମାଇଜ କେତେବେଳେ ହବ କହୁଛି 5x ପ୍ଲସ୍ 7y ମିନିମାଇଜ ହବ କୋଉଠେ ନା ଇଜ ଇକ୍ୱାଲ ଟୁ 5x ପ୍ଲସ୍ 7y ରେ ଏଇଟା ହେଲା ଟୋଟାଲ କଲମ ତିନିଟା କଲମ କଲେ ହେଲା ଏ ପଏଣ୍ଟ କୁ ଆସେ ଏ ପଏଣ୍ଟ ରେ ଏ ପଏଣ୍ଟ ଟାକୁ ଏ ପଏଣ୍ଟ ରେ x କେତେ ଏ କେତେ ପଏଣ୍ଟ ରେ x ହେଲା sir 0 0 y କେତେ 5 5
बी पॉइंट रे बी पॉइंट रे जानिबु केंदी ग्राफ पेपर न हले हाँ बीटा पड़िबो खाली मु कहि दउची बीटा पड़िबो वाई टा पड़िबो एक्स रे पड़िबो 1.38 रे एटा अछिंडा रे पडुची 1.38 वाई रे पड़िबो हटा 1.54 रे बुझला बी पॉइंट आज्ञा सर बी पॉइंट टा एइटा एई पॉइंट टा पड़िबो एठू देखिबो ग्राफ पेपर रे नेले एई सीधारे केते एई सीधारे केते एई लाइन टा केते रे पडुची एई लाइन टा पड़िबो हेतिक रे एइटा 1.38 और 1.54 5 4 ताले सी पॉइंट टा हबो कोडे सी टा एक्स हला 6 वाई होची 0 बर्तमान टोटल को आसे अच्छा हमर मिनिमाइज कोउठा हबो कहूची मिनिमाइज कोउठा हबो मिनिमाइज प्रॉफिट ना मिनिमाइज प्रॉफिट हुए ना मिनिमाइज कॉस्ट हुए सर जेड कॉस्ट हुए जे सर आप जेड लिखी सर जेड सेटा सी हबो ना जेड टा तमरो सब ट्रेस लिखिबे सेटा ऑप्टिमल रिजल्ट माने जेड टा सिंबल टा यदि नहले सी लिखिथिबे से जोउटा अच्छा लिखिबे तेणु आमर बर्तमान 5x + 7y ता भितरे जोटा कम हबो सेटा को हमें नबा अच्छा एइटा केते हला कुआडे गलु रे एइटा हला 0 एइटा हला +5 * 7y केते हबो 35 गला अरे हाँ ना नहीं आज्ञा सर तापर सेकेंड टा बी पॉइंट टा हला 1.382 * 5 5 हेले 13 पंचा 65 एटा हला 6.9 6.9 प्लस 1.54 हेले 7 15 7 105 एटा हला 10.7 10.78 10.7 ये टोटल टा हबो 10 16 17.6 तापर 3 नंबर टा हला एटा 6 पंचा 30 एटा हला 0 एटा हला ता माने 35 बुझला गोटे हला 35 यस 35 एइटा गोटे हला 17.6 गोटे हला 30 कोउटा कम 17.6 17.6 जोठे कि एक्स टा वैल्यू होची 1.38 वाई रो वैल्यू 1.54 टू मिनिमाइज द कॉस्ट सेटा माने कहूची एक्स रो 1.3 एतिकी परसेंटेज रो जिंस तयारी करो वाई रो 1.54 जिंस तयारी करो टोटल तमरो कॉस्ट मिनिमाइज हे जिवो 17.6 दैट इज मिनिमम कॉस्ट तेनु तमरो आंसर टा हला आंसर टा हबो कोन लिखिया B is the minimum point. आंसर हला बी इज द optimal solution point where x is equal to 1.38 and y is equal to what गला 1.54 1.54 कौन कमी गला करता लाइन 1.54 is equal to minimize the cost केते टोटल टा हिथला जति 17 पड़ना केते 17.6 6 बस एति गेला तार आंसर हैला yes तेनु ये हैला आगोटा कहितली मैक्सिमाइज प्रॉफिट आजिटा कहली मिनिमाइज कॉस्ट बुझिला सर ଗୋଟେ डाउट ଥିଲା सर कहि चल टाइम नहीं हो कहि चल सर जो पूर्व क्वेश्चन टारे जो फिजिबल रीजन जो लास्ट क्लास करथिले सर सेठी ए बी सी डी थिला एटा माने जो चारटा तार चारटा पॉइंट चारटा एटर पॉइंट जति बाहरला
दीटा लाइन क्रॉस करिया दरकार आउ तोर दीटा जाक इक्वेशन हवा दरकार बुझिलु तेनु दीटा अच्छा जाक लाइन थिबो इक्वेशन थिबो दीटा जाक ताहले तोर हबो एइटारे एटा लेस देन करथिली कालीरो ना कि कालीरो हाँ दीटा जाक लेस देन थिला दीटा जाक थिला लेस देन एटा कालीरो गला आजिरो हला हमरो लेस देन एटा 4 नंबर 5 नंबर एटा ग्राफटा 5 नंबरटा एटाକୁ ବଡ଼ କରିବା ନା କୁଆଡେ ଗଲୁ ରେ ବଡ଼ ହେଇକର ଦେଖାଗଲା ଏଇଟାକୁ ବଡ଼ କରିବା ଏଇଟାକୁ ବଡ଼ କଲେ କୁଆଡେ ଗଲୁ କୁଆଡେ ଗଲା କିରେ ହେଇ ଏତେ ମୋଟା କଣ ହେଇଗଲା ତେଣୁ ଆମର ଇକ୍वेସନ ଲାଇନ ଦେଖିବାକୁ ପଡିବ ଇକ୍वेସନ ଲାଇନ କଣ ଅଛି ଇକ୍वेସନ ଲାଇନ ଯଦି ଅଛି ଗ୍ରେटर ଦେନ୍ ଇକ୍ୱାଲ ଟୁ ସେଟା ଏଇ ଯୋ ଲାଇନ ର ଉପରଟା ହଉଛି ଗ୍ରେटर ଦେନ୍ ଇକ୍ୱାଲ ଟୁ ବୁଝିଲା ଯଦି ଲେସ୍ ଦେନ୍ ଇକ୍ୱାଲ ଟୁ ଅଛି ତାহଲେ ଏଇ ଯୋ ଲେସ୍ ଦେନ୍ ଇକ୍ୱାଲ ଟୁ ଏଇଟା ବୁଝିଲା ଆଜ୍ଞା ତେଣୁ ଟି- ହଁ ତମର ଇକ୍वेସନ ଦେଖିକିରି କରିବ ବହିରେ ଦେଖିବ ଯେ କୋଉ ଇକ୍वेସନ ଟା ଗ୍ରେटर ଦେନ୍ ଅଛି କୋଉଟା ଲେସ୍ ଦେନ୍ ନା ଦିଟା ଯାକ ଲେସ୍ ଦେନ୍ ମାକ୍ସିମାଇଜ ଜେଡ୍ ଯେତେବେଳେ ଥିବ କୋଶ୍ଚିନ୍ ଟା ଥିବ ଲେସ୍ ଦେନ୍ ରେ ବୁଝିଲା ଯେତେବେଳେ ଆଜ୍ଞା ମିନିମାଇଜ କସ୍ ଥିବ ସେତେବେଳେ କୋଶ୍ଚିନ୍ ଟା ଥିବ ଗ୍ରେटर ଦେନ୍ ରେ ବୁଝିପାରିଲ କଣ କହିଲି ତ ଏମିତି ଆଗ ପଛ ହେଇକି ହେଇପାରିବ ସାର୍ ଗ୍ରେଟର ଦେନ୍ ଲେସ୍ ଦେନ୍ ମିଶେଇ ଯଦି ମିଶିକିରି କୋଶ୍ଚିନ୍ ଟା ଅଛି ଗ୍ରେटर ଦେନ୍ ଇଏ ତାହେଲେ କୋଉ ଇକ୍वेସନ ଟା ଦେଖିବ କୋଉ ଲାଇନ ଟା ଉପରକୁ ଅଛି କୋଉ ଲାଇନ ଟା ତଳକୁ ଅଛି ଯୋଉ ଇକ୍वेସନ ଟା ଏଇ ଗ୍ରେटर ଦେନ୍ ରେ ଉପରକୁ ଥିବ ଧର ଏମିତିଆ ଗୋଟେ ହେଲା କୁଆଡେ ଗଲା ଏଇଟା ଧର ଗୋଟେ ଲାଇନ ଟେ ଟାଣିଲି ଏଇଟା ଧର ଦିଟା ଲାଇନ ଏମିତି ପକେଇଲି ଆଜ୍ଞା ଏମିତି ପକେଇଲି ମୋର କହିବା କଥା ଏଇ ଲାଇନ ଟା ଯଦି ଅଛି ଲେସ୍ ଦେନ୍ ତାହେଲେ ଏଇଟା ଏଇ ଲାଇନ ଟା ଲେସ୍ ଦେନ୍ ହେଲେ ଏଇ ଏରିଆଟା ହବ ଦିଟା ଯାକ ଲେସ୍ ଦେନ୍ ମୁଁ ଯଦି କହିଲି ଏଇଟା ଲେସ୍ ଦେନ୍ ଅଛି ଏଇଟା ଏଇ ଲାଇନ ଟା ଲେସ୍ ଦେନ୍ ଲାଇନ ଏଇ ଇକ୍ୱେସନ ର ଏଇଟା ଗ୍ରେटर ଦେନ୍ ଅଛି ଏଇଟା ଯଦି ଗ୍ରେटर ଦେନ୍ ହେଲା ଏଇଟା ଲେସ୍ ଦେନ୍ ତାହେଲେ ଏଇ ଏରିଆଟା ହବ ବୁଝିଲା ଓହୋ ତ ସେଠି ପଏଣ୍ଟ ତାହେଲେ କେତେଟା ବାହାରିବ ତିନିଟା ଏ ବି ସି ତିନିଟା ଡି ବାହାରିବ କହୁଛନ୍ତି ଏଇଟା ବାହାରିବ ଏ ଏଇଟା ବାହାରିବ ବି ଏଇଟା ବାହାରିବ ସି ଆଚ୍ଛା ଆଚ୍ଛା ଠିକ ଯୋଉଟା ଯେତେବେଳେ ଯୋଉ ଇକ୍ୱେସନ ଟା ପଡିବ ଧର ଏଇ ଏରିଆଟା ନବା ଏଇ ଏରିଆଟା ଏଇ ଲାଇନ ଟା ତଳକୁ ଥିବ ୟାର ଗ୍ରେटर ଦେନ୍ ଥିବ ଯଦି ତାହେଲେ ଏ ଏରିଆଟା ପଡିବ ଏଇଟା ହେଇଯିବ ଏ ଏଇଟା ବି ଏଇଟା ସି ବୁଝିଲା ଆଜ୍ଞା ସାର୍ ତେଣୁ ସେଇ ଅନୁସାରେ ପଏଣ୍ଟ କରିବ ଆଉ ତେଣୁ ଆଉ କାହାର କଣ ରହିଲା କୁହ ଆଜି ତମର LPP ସରିଲା ମାକ୍ସିମା ଏଣ୍ଡ ମିନିମା ଦିଟା ଯାକ ତେଣୁ କୋଶ୍ଚିନ୍ ଯଦି ପଡିବ ଗ୍ରାଫିକାଲରେ ଏଇଭଳିଆ କରିବ ଆଉ ଯାହା ଗୋଟେ ରହିଲା ସିମ୍ପଲେକ୍ସ ସେଟା ତମେ ଦେଖିଦବ ୟୁଟ୍ୟୁବରୁ ଦେଖିଦବ ନହେଲେ ନାହିଁ ସେଟାକୁ ମୁଁ ଆରଟାକୁ ପଢେଇଦେବି କୋଉଟା କହିଲୁ ପଟ୍ CPM ଟାକୁ ପଢେଇଦେବି ଏଟା ଆଜ୍ଞା ହେଲା ସାର୍ ପଟ୍ ଏଣ୍ଡ CPM ଏଇଟା ଗୋଟେ ନୂଆ ପାଠଟେ
এইটা ଯେମିତି LPP ଗୋଟେ ନୂଆ ପାଠ, ଇଏ ବି ଗୋଟେ ନୂଆ ପାଠ ଏଇଟା। ତେଣୁ ଏଇଟାକୁ ଏମିତି ଜାଣିଥା, ଯଦି ଏଇଟା କରିବ କି ସେଟା କରିବ, ଯୋଉଟା ଦେଖିକିରି କୋଶ୍ଚିନ୍ ଦେଖିକିରି କରିବ ଆଉ ହେଲା। ଆଜ୍ଞା। ଆଉ କାହାର କଣ ରହିଲା, କିଏ କୁହ? ଆରେ କାହାର କଣ ଅଛି ଯଦି କୁହ, ଖାଲିଟାରେ ବସିଲେ କିଛି ଲାଭ ନାହିଁ, କାହିଁକିନା ବହୁତ କାମ ଭିତରେ ମୁଁ ତମର ଏଟାକୁ ଇଏ କରଉଛି। ସାର୍ ପଡ୍ ସିପିଏମ୍ ଟା ଏବେ କରିବେ ନେକ୍ସଟ କ୍ଲାସ୍? ପଡ୍ ସିପିଏମ୍ ଆଉ ଗୋଟେ ଦିନ ଦରକାର। ଆଜି ତମେ ଗ୍ରାଫ ପେପର ଆଣି ଭଲକିରି ଦିଟା ଯୋଉ ପ୍ରୋବ୍ଲେମ କଲି, ଗୋଟେ ମ୍ୟାକ୍ସିମାରୁ ଗୋଟେ ମିନିମାରୁ ଆଗ କର, ତାପରେ ବହିରେ ଯୋଉ କୋଶ୍ଚିନ୍ ଟାକୁ ମନରେ କର, କିଛି ଦେଖନି କାହାକୁ, ମନରେ କର। ଯଦି ହେଇଗଲା ତାହେଲେ ଯେ LPP ହେଇଯିବ, ବୁଝିଲା। କାହିଁକିନା ବହୁତ ସୁବିଧାରେ ଆଜ୍ଞା ମୁଁ ଯେତିକି କହିଛି ସେତିକି, ବହିରୁ ଆଉ ବେଶୀ ଦେଖିବନି, କୋଶ୍ଚିନ୍ ଟି ଖାଲି ଦେଖିବ, ତାପରେ ତମେ ଇଏ କରିବ, ବହିଟାକୁ ବନ୍ଦ କରିଦବ। ଆଉ ଯଦି ବହି ଦେଖିବ ତାହେଲେ ଆଁ କରିକିରି ବସିଥିବ, ହେଲା। ତାପରେ ଆଜ୍ଞା। ଆଉ କାହାର କଣ ଅଛି କିଛି ପଚାରିବାର ଯଦି ପଚାର, ଆଉ ଅଛି 5-7 ମିନିଟ୍ ଅଛି। ଏନି କୋଶ୍ଚିନ୍? ଅଶୋକ କଣ ଅଛି କିରେ ତୋର? ନା ସାର୍ ବୁଝିଲା। ସେଇଟା ସାଙ୍ଗେ ସାଙ୍ଗେ ସମସ୍ତେ ଗ୍ରାଫ ପେପର ଖାତାଟେ କିଣି ଭଲକିରି ସ୍କେଲରେ ପଏଣ୍ଟ କରି, ଏଇ ଯୋଉଟା ପଛରେ କଲି 1.38 ଆଉ 1.54 ସେଟାକୁ ଦେଖ ହଉଛି ନା ନାହିଁ, ବୁଝିଲା। ସେଇଭଳିଆ କୋଶ୍ଚିନ୍ ବହିରେ ଅଛି ତମର, 2-4ଟା ଅଛି, 2ଟା ଖଣ୍ଡେ କରିଦେଲେ ତମର ମନେ ରହିଯିବ, ହେଲା। ଆଜ୍ଞା ସାର୍। ହଁ, ସେଥିରେ ବନ୍ଦ କରିବା ନା କାହାର କଣ ଅଛି ଯଦି କୁହ, ନା ବନ୍ଦ କରିବି? ହୁଁ, ଆରେ ଆଉ କଣ କାହାର ଅଛି କି କୋଶ୍ଚିନ୍? ଏଟା କାହାର ପଢିବାର ଇଚ୍ଛା ନାହିଁ, ଖାଲି ଆମେ ଗୋଟେ କଣ ଗୋଟେ ମାନେ କଣ କହିବି ଛାଡ, ମାନେ ଏମିତି ପାଠ କୋଉଠି ଅଛି ପାଠ ଏମିତିଆ? ଏଇଟା କୋଶ୍ଚିନ୍ ଟା ଆଜିର ବୋଧେ, ହଁ ଏଇଟା ଆଜିର କୋଶ୍ଚିନ୍। ତେଣୁ ଆଜିର କୋଶ୍ଚିନ୍ ଯୋଉମାନେ ଦେଖିନ, ଏଟାକୁ ଦେଖ, ଟିପି ଦିଅ। ଏଇଟା ହେଲା କୋଶ୍ଚିନ୍, ଏଇଟା ଏଇଟା ହେଲା କୋଶ୍ଚିନ୍, ହେଲା। ଏଇ କୋଶ୍ଚିନ୍ ଟା ଆଜି ସଲ୍ୟୁସନ ହେଇଛି। ଆରେ ବୁଝିଲା ନା ନାଇଁ? ହଁ ସାର୍। ଆଜି କଣ ପିଲା କେତେ ଆଜି ଜଏନ୍ କରିଛନ୍ତି କିରେ? 5-10ଟା ଜଏନ୍ କରିଛନ୍ତି। କାହାର ଇଚ୍ଛା ନାହିଁ, ନାଇଁ କି? 400 ପିଲାରୁ ଖାଲି ଏଇନେ ନାଚ ଗୀତକୁ ମାନେ ଶହ ଶହ ପିଲା, ଖାଲି କଣ ଏଇଟା ପଢିବେ, କଣ କରିବେ? ଚାକିରି ସମସ୍ତେ କରିବେ, ଚାକିରିରେ ପ୍ରୋବ୍ଲେମ ନାହିଁ, କିନ୍ତୁ ଆଟିଚ୍ୟୁଡ ସବୁ ବହୁତ ଲ୍ୟାକ୍ ସବୁ କରୁଛି। ଚାକିରି କିଏ କରିବନି? ଏଇ ଅପରେସନ ରିସର୍ଚ୍ଚ ଆମ ବେଳକୁ କେହି ପଢିବାକୁ ନଥିଲେ, ନିଜେ ନିଜେ ପଢି ଆମେ ନିଜେ ଠିଆ ହେଲୁ। ପତ୍ରୀର ମୋର, ପତ୍ରୀ ବହି ଲେଖିକିରି ଆଜି ଠିଆ ହେଲା, ମୋର ମୁଁ ଚାରିଆଡେ ପଢେଇକିନି ଠିଆ ହେଲି। ତେଣୁ ମୋର ଗୋଟେ ବାଟରେ ମୁଁ ବୁଝେଇଲି, ପତ୍ରୀ ତାର ଗୋଟେ ବାଟରେ ବୁଝେଇଲା, ବୁଝିଲା। ତେଣୁ ଏଇଆ ହେଲା ଆମର ସାରାଂଶ। ତାପରେ ଆଉ କେହି ଅପରେସନ ରିସର୍ଚ୍ଚକୁ ଏଇ ଭିତରକୁ କେହି ଯାଇନାହାନ୍ତି। ବନ୍ଦ କଲି ତାହେଲେ। ଆଜ୍ଞା ସାର୍।